ଆମେ ପ୍ରଥମ ସାତ ଦିନ ପଣା ସଂକ୍ରାନ୍ତି ଭିତରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେତେ ସବୁ ପ୍ରଧାନ ପୀଠ ଅଛି, ମହାଦେବଙ୍କର ମନ୍ଦିର ଅଛି, ଶକ୍ତିପୀଠ ଅଛି, ସେସବୁ ଜାଗାକୁ ସ୍ଥାନକୁ ଯାଇ ଈଶ୍ୱରଙ୍କର ଆଶିଷ କାମନା କରିଛୁ। ସେ ଆମକୁ ଶକ୍ତି ଦିଅନ୍ତୁ। ଆଉ 18 ଦିନ ପରେ ପ୍ରାର୍ଥୀପତ୍ର ଦାଖଲର ସମୟ ଆରମ୍ଭ ଏବଂ ଆସନ୍ତା ମେ 25 ତାରିଖରେ ଜନସାଧାରଣ ନିଜର ମତ ସାବ୍ୟସ୍ତ କରିବେ। ଜୁନ 4 ତାରିଖରେ ତାର ରେଜଲ୍ଟ ବାହାରେ ଯେଉଁ ସଂଗ୍ରାମଟି ହେବାକୁ ଯାଉଛି ତାହା ହେଉଛି ଅଧର୍ମ, ଅନୀତି, ଦୁର୍ନୀତି, ଦୁରାଚାର ବିରୁଦ୍ଧରେ ସଂଗ୍ରାମ। ସେଥିପାଇଁ ଆମେ ଶକ୍ତି ସଂଗ୍ରହ କରୁଛୁ ସେସବୁ ଦୁରାଚାରୀମାନଙ୍କୁ ଦୂର କରିବା ପାଇଁ। ମାଆଙ୍କ ପାଖରେ ଆଶିଷ କାମନାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଯେମିତି ଧର୍ମର ଜୟ ହେବ, ପାପର କ୍ଷୟ ହେବ। ଆଜି ତ ଆପଣ ଦେଖିଲେ କିଭଳି ଉଚ୍ଛ୍ୱସିତ ଉଚ୍ଛ୍ୱାସରେ ଲୋକେ ଆମ ସହିତ ସାମିଲ ହୋଇଛନ୍ତି। ଇଏ କେବଳ ମାଆଙ୍କ ଦର୍ଶନ ପାଇଁ ଏକ କାର୍ଯ୍ୟକ୍ରମ। ଆଗାମୀ ଦିନରେ ପଣା ସଂକ୍ରାନ୍ତି ପରେ ଆମର ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାପରେ ପଞ୍ଚାୟତ ସ୍ତରୀୟ ବୈଠକ ମଧ୍ୟ ଆରମ୍ଭ ହେବ। ସେସବୁ କାର୍ଯ୍ୟକ୍ରମ ପରେ ପ୍ରଚାର କାର୍ଯ୍ୟ ପ୍ରାର୍ଥୀପତ୍ର ଦାଖଲ ହେବା ପରେ ଯାଇକି ଆରମ୍ଭ ହେବ। କିନ୍ତୁ ଭିତରେ କି 15 ଦିନ ଭିତରେ ମୁଁ କହିବି ଯେଉଁ ପ୍ରକାରର ଉତ୍ସାହ ସୃଷ୍ଟି ହୋଇଛି ତାହା ପରିବର୍ତ୍ତନ ପାଇଁ, ଯେଉଁ କାର୍ଯ୍ୟଟି ବିଜୁ ଜନତା ଦଳ ତିଆରି ହେଲା ପରେ 1998ରେ ଆମେ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ, 2ଟା ନିର୍ବାଚନ ଲଢ଼ିଥିଲୁ, ଯେଉଁ ପ୍ରକାରର ଉତ୍ସାହ ସୃଷ୍ଟି କରିଥିଲେ କଂଗ୍ରେସକୁ ବିତାଡ଼ନ କରିବା ପାଇଁ, ଇଏ 15 ଦିନ ଭିତରେ ତାଠାରୁ ଆହୁରି ଅଧିକ ଉତ୍ସାହ ଜନସାଧାରଣଙ୍କ ଭିତରେ ସୃଷ୍ଟି ହୋଇଛି। ମୁଁ 2ଟି ଯାକ ପରିବର୍ତ୍ତନର ସ୍ରୋତକୁ ଲକ୍ଷ୍ୟ କରିକି ଏକଥା କହୁଛି, ଏଥର ପରିବର୍ତ୍ତନ ଅବସମ୍ଭବ। ଏଥର କାହାକୁ ବିତାଡ଼ିତ କରିବେ ବୋଲି ଆପଣ ଭାବୁଛନ୍ତି? ଏଥର କାହାକୁ ବିତାଡ଼ିତ କରିବେ? ଯେ ଶାସନରେ ଏଠି ଅଛି ଓଡ଼ିଶାରେ, ଏବଂ ଯେଉଁଭଳି ଭାବରେ ଏଠି ସ୍ୱାଭିମାନର ହନନ ହେଉଛି, ଇଏ ଅହଙ୍କାରରେ ବୁଡ଼ିକି ଚାରିଆଡ଼େ ହାତ ବୁଲେଇ କହୁଛି ଯେ ଇଏ ସବୁ ମୋର, ତାକୁ ହରେଇବେ ମାଆଙ୍କ ଆଶୀର୍ବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।